ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକା ପରି ମହାଶକ୍ତି ବା ସୁପର ପାୱାରକୁ ଦୋହଲାଇ ଦେଇଛି କରୋନା ଭୂତାଣୁ। ଆଜି ପର୍ଯ୍ୟନ୍ତ ଲଢ଼ିଥିବା ପ୍ରତ୍ୟେକଟି ଯୁଦ୍ଧରେ ଏବଂ 9/11ର ବିପତ୍ତିକୁ ମଧ୍ୟ ମିଶାଇ ନିହତ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଆମେରିକାବାସୀ ଅଧିକ ମୃତ୍ୟୁବରଣ କରିଛନ୍ତି ଏହି କରୋନା ମହାମାରୀରେ ମାତ୍ର 2 ମାସ ମଧ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆଜି ଅର୍ଥନୀତି ନୁହେଁ, ଜୀବନ ମରଣର ପ୍ରଶ୍ନ ଆମ ସମ୍ମୁଖରେ। ଏଇଥିପାଇଁ ରାଜ୍ୟ କ୍ୟାବିନେଟ୍ ମାର୍ଚ୍ଚ 23ର ଘୋଷିତ ଲକ୍ଡାଉନକୁ ଅପ୍ରେଲର 30 ତାରିଖ ପର୍ଯ୍ୟନ୍ତ ବଢ଼େଇବାର ଏକ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ରାଜ୍ୟକୁ ଉଡ଼ାଜାହାଜ ବା ରେଳ ଚଳାଚଳ ବନ୍ଦ ରଖାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଟକ ପଡ଼ିଛନ୍ତି ସେ ରାଜ୍ୟର ପ୍ରଶାସନ ସାଥିରେ ଆମେ ଲଗାତାର ସମ୍ପର୍କରେ ରହିଛୁ। ସେମାନଙ୍କର ଖାଇବା ପିଇବା ଓ ନିରାପଦ ରହଣିର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ସେ କଥା ଆଗରୁ ମଧ୍ୟ କହିଛନ୍ତି। ରାଜ୍ୟରେ କୃଷି ପଶୁପାଳନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କିପରି ଭାବରେ ସାମାଜିକ ଦୂରତ୍ୱର ସହିତ କରାଯାଇପାରିବ ସେ ବିଷୟରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଲ ପରିବହନ ଚଳାଚଳ, ଶିକ୍ଷାନୁଷ୍ଠାନ ପରିଚାଳନା, ଅତ୍ୟନ୍ତ ବଡ଼ ଆକାରରେ କୋଭିଡ୍ର ଟେଷ୍ଟିଂ ପରି ବିଭିନ୍ନ ବିଷୟରେ ରାଜ୍ୟବାସୀଙ୍କୁ ସୂଚନା ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଜନମାନସକୁ ଆଣିଛନ୍ତି। ସେ କହିଛନ୍ତି, ଏ ଯୁଦ୍ଧରୁ, ଏ ସମସ୍ୟାରୁ, ଏ ମହାମାରୀରୁ ଆମେ ସଫଳତାର ସହିତ ବାହାରିବା ନିଶ୍ଚୟ, କିନ୍ତୁ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଜୀବନ ଏବଂ ଜୀବନଶୈଳୀ। ପୁଣି ଥରେ ଆମେ ଯେଉଁଠି ଛାଡ଼ି ଆସିଥିଲେ ସେଇଠିକୁ ଲୌଟି ଯିବ ନାହିଁ। ଜୀବନ ଏବଂ ଜୀବନଶୈଳୀ ପୁଣି ଥରେ ଯେଉଁଠି ଆମେ ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। ଦି ଅନରେବୁଲ ଚିଫ୍ ମିନିଷ୍ଟର ହେଜ୍ ସେଡ୍, ଲାଇଫ୍ ୱିଲ୍ ନଟ୍ ବି ଦ ସେମ୍ ଏଭର୍, ଲାଇଫ୍ ୱିଲ୍ ନଟ୍ ବି ଦ ସେମ୍ ଏଭର୍। ପ୍ରତ୍ୟେକ ବ୍ୟକ୍ତିକୁ ଏକ ନୂତନ ବାସ୍ତବତାକୁ ସ୍ୱୀକାର କରିନେବାକୁ ପଡ଼ିବ। ଆଜି କ୍ୟାବିନେଟ୍ର ବିଶେଷ ନିଷ୍ପତ୍ତି ଏବଂ ଆନୁଷଙ୍ଗିକ ପଦକ୍ଷେପ ବିଷୟରେ ଆମକୁ ସୂଚିତ କରିବେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ୍ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଆଉ ନମସ୍କାର। ଆଜି କ୍ୟାବିନେଟ୍ 10:45 AM ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଏବଂ ତା'ର ଯେଉଁ ଡିସିଜନ୍ସ ଗୁଡ଼ାକ ନିଆ ହୋଇଛି ତାକୁ ମୁଁ ଯେମିତି ପାରମ୍ପରିକ ଆମର ପଦ୍ଧତିରେ ବ୍ରିଫିଂ କରେ ସେଇ ବ୍ରିଫିଂ କରିବା ପାଇଁ ଏଠିକି ଆସିଛି। ଫର୍ଷ୍ଟ ରେଜୁଲ୍ୟୁସନ୍ ଯେଉଁ ଥିଲା ସେଇଟା ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଓଡ଼ିଶାର ଗୋଟେ ରେଜୁଲ୍ୟୁସନ୍ ମୁଭ୍ କଲେ ଆମର ଲକ୍ଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଓଡ଼ିଶା ଜନଗଣଙ୍କର ଅକୁଣ୍ଠ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇଲେ। ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଜାରି କରାଯାଇଥିବା କଟକଣାମାନଙ୍କୁ ଓଡ଼ିଶାବାସୀ ସ୍ୱେଚ୍ଛାକୃତ ଭାବରେ ଅନୁପାଳନ କରି ଏ ଲଢ଼େଇରେ ନିଜର ଅବଦାନ ରଖିଛନ୍ତି, ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଦ୍ୱିତୀୟ ଆଇଟମ୍ ଥିଲା ଯେ ଚିଫ୍ ସେକ୍ରେଟାରୀଙ୍କୁ କୁହାଗଲା ଯେ ଏଇ ମହାମାରୀର ବିଭିନ୍ନ ଯେଉଁ ସବୁ ଡାଇମେନ୍ସନ୍ସ ବିଷୟରେ ଆପ୍ରାଇଜ୍ କରିବା ପାଇଁ ଆଉ ଯେଉଁ ସବୁ ଷ୍ଟେପ୍ସ ନିଆଯାଇଛି ତା ବିଷୟରେ ଆପ୍ରାଇଜ୍ କରିବା ପାଇଁ ମୁଁ ତାଙ୍କୁ ଯେଉଁ ସବୁ ବିଭିନ୍ନ ଷ୍ଟେପ୍ ନିଆଯାଇଛି ମୁକାବିଲା କରିବା ପାଇଁ ତାକୁ ସମ୍ୟକ ଭାବରେ ମୁଁ ଉପସ୍ଥାପନ କଲି। ଯେଉଁ ସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର୍ କରାଯାଇଛି ଆଗାମୀ ଦିନରେ ଆମର ଜରୁରୀକାଳୀନ କାମ ଆସିବା ପାଇଁ ସେଥିରୁ କୋଭିଡ୍ ହସ୍ପିଟାଲ୍ ହେଉଛି ଅନ୍ୟତମ। ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6,000 ବେଡ୍ କୋଭିଡ୍ ହସ୍ପିଟାଲ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ 7ଟି ହସ୍ପିଟାଲ୍ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ସେଇ ଯେଉଁ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ୍, ସେ ହସ୍ପିଟାଲ୍ର ବେଡ୍ ସଂଖ୍ୟା ହେଉଛି 1500।
ଏଥିରୁ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ସାମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏବଂ କଟକରେ ଅଶ୍ୱିନୀ ହସ୍ପିଟାଲ ଅନ୍ୟତମ। ଆମର ମେଡିସିନ୍ ସପ୍ଲାଏ, ଟେଷ୍ଟିଂ କିଟ୍, ତାପରେ ପର୍ସନାଲ ପ୍ରୋଟେକ୍ସନ ଇକ୍ୟୁପମେଣ୍ଟ PPE ଏହିସବୁ ବିଷୟରେ ମଧ୍ୟ ତାଙ୍କୁ ମୁଁ ମାନ୍ୟବର କ୍ୟାବିନେଟ୍କୁ ଜଣାଇଲି। ଟେଷ୍ଟିଂ କିଟ୍ ସଫିସିଏଣ୍ଟ ମାତ୍ରାରେ ଆମ ପାଖରେ ବର୍ତ୍ତମାନ ଅଛି, ଆମେ ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଟେଷ୍ଟିଂ କିଟ୍ ଆଣୁଛୁ। ସିମିଲାର୍ଲି PPE ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଅଛି, ଟ୍ରିପଲ ଲେୟର୍ ମାସ୍କ, N95 ମାସ୍କ, ତାପରେ ଅନ୍ୟାନ୍ୟ ସବୁ ମେଡ଼ିସିନ୍ ଆମ ପାଖରେ ପ୍ରାୟ 4 ମାସରୁ 8 ମାସ ପର୍ଯ୍ୟନ୍ତ ମହଜୁଦ ଅଛି। PPEର ସର୍ଟେଜ ଯେଉଁ ଥିଲା, ବର୍ତ୍ତମାନ ସେଇ ସର୍ଟେଜ ଆମ ପାଖରେ ନାହିଁ। ଆମ ପାଖରେ ପ୍ରାୟ ମାସଟି ପାଇଁ ଆମ ପାଖରେ ଷ୍ଟକ୍ ଅଛି ଏବଂ ଆମେ ଉଦ୍ୟମ କରୁଛୁ PPE ଆଣିବା ପାଇଁ ଭାରତ ଓ ଭାରତ ବାହାରୁ। ମ୍ୟାନ୍ ପାୱାର ବିଷୟରେ ମଧ୍ୟ ମୁଁ ଆପ୍ରାଇଜ୍ କଲି। ମ୍ୟାନ୍ ପାୱାର ଭିତରେ ଆମର ଡକ୍ଟର୍ସମାନଙ୍କ ଭିତରୁ ଆୟୁଷ ଡକ୍ଟରମାନଙ୍କୁ ମୋବିଲାଇଜ୍ କରାଯାଇଛି, ଟ୍ରେନିଂ ନିଆଯାଇଛି। ଫୋର୍ଥ ଆଣ୍ଡ ଫିଫ୍ଥ ଇୟର୍ ଷ୍ଟୁଡେଣ୍ଟସ୍ ଅଲ୍ ମେଡ଼ିକାଲ କଲେଜେସ୍ରେ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ ପ୍ରାଇଭେଟ୍ ଡକ୍ଟର୍ସମାନଙ୍କୁ ମଧ୍ୟ ଟ୍ରେନିଂ ଯିବା ଆରମ୍ଭ ହେଲାଣି। ଏହି ଭିତରେ ଆପଣମାନେ ଜାଣିଥିବେ ଗୋଟେ ରେଗୁଲେସନ୍ ମଧ୍ୟ ପାସ୍ କରାଯାଇଛି ହେଲ୍ଥ ଓ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟର, ଯେଉଁଥିରେ 6 ଏପ୍ରିଲ୍ ଠାରୁ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ପାୱାର ଦିଆଯାଇଛି, ଆବଶ୍ୟକ ବେଳେ ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଡକ୍ଟର୍ସ ଓ ପ୍ୟାରାମେଡ଼ିକ୍ସମାନଙ୍କୁ ରିକ୍ୱିଜିସନ୍ କରିପାରିବେ। ଏହି ରେଗୁଲେସନ୍ ମଧ୍ୟ ଜାରି କରାଯାଇଛି। ଏଇ ଯେଉଁ ଲାଇଫ୍ ଆଉ ଲାଇଭଲିହୁଡ଼ର ଡିଲେମା ଆମ ଭିତରେ ଅଛି, ଏ ଯେଉଁ ମହାମାରୀ ଆଡ଼ମିନିଷ୍ଟ୍ରେସନ ଯେଉଁ ଲାଇଭଲିହୁଡ଼ ବିଷୟରେ ମଧ୍ୟ ଅନେକ ଷ୍ଟେପ୍ ନେଇଛନ୍ତି, ସେଥିରୁ ମୁଁ କିଛି ଆପଣମାନଙ୍କୁ ବୁଝେ ମାନେ କହିବାକୁ ଚାହୁଁଛି। ସେଥିରୁ ଅନ୍ୟତମ ଯେଉଁଟା ହେଲା, ସେଇଟା ଫାର୍ଷ୍ଟ ହେଲା, ଆମେ ଯେତେବେଳେ ଏଇ ଲକ୍ଡାଉନ୍ ଷ୍ଟେଟ୍ରେ ଆରମ୍ଭ କଲୁ 21 ତାରିଖ ଠାରୁ, ପରେ ଆମେ 21ରୁ ଆରମ୍ଭ କଲୁ, 22 ତାରିଖରେ 14ଟି ଜିଲ୍ଲା କଲୁ ଏବଂ ଆମର ଯେଉଁ ନ୍ୟାସନାଲ୍ ଲକ୍ଡାଉନ୍ ହେଲା, ଏଇ ଏହା ପୂର୍ବରୁ ଆମେ ପ୍ଲାନିଂ କରିଥିଲୁ ଯେ ଲକ୍ଡାଉନ୍ ସମୟରେ ଯେଉଁମାନେ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। ସେଥିପାଇଁ ଆମେ 1 ଆଡ଼ଭାନ୍ସ PDS 3 ମାସର ତାଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି କରିଥିଲୁ, ସେଇଟା 36.23 ଲାକ୍ ଫ୍ୟାମିଲିଜ୍କୁ ବେନିଫିଟ୍ କରିସାରିଲାଣି ଏବଂ ତା'ର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ପ୍ରତ୍ୟେକ PDS ବେନିଫିସିଆରୀ ଫ୍ୟାମିଲିକୁ ଆମେ 1000 ଟଙ୍କା ରେଟ୍ରେ ତାଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି କରିଦେଇଛୁ। ଆଡ଼ଭାନ୍ସ ପେନ୍ସନ୍ 4 ମାସର ଯେଉଁମାନେ ପେନ୍ସନ୍ ହୋଲ୍ଡର୍ସ ତାଙ୍କୁ ଆମେ 46.6 ଲାକ୍ ବେନିଫିସିଆରୀଙ୍କୁ ଦେଇସାରିଲୁଣି। ଯେଉଁ ଷ୍ଟୁଡେଣ୍ଟମାନେ MDM ନେଉଥିଲେ, ଯେଉଁମାନେ ଲଞ୍ଚ ଖାଉଥିଲେ ସ୍କୁଲରେ, ସେମାନେ ଯେହେତୁ ସ୍କୁଲରେ ବର୍ତ୍ତମାନ ନାହିଁ, ସ୍କୁଲ ବନ୍ଦ ଅଛି, ତା ପାଇଁ MDM କୁପନ୍ ଦିଆଯାଇଛି ସେ ପିଲାମାନଙ୍କୁ। ତାଙ୍କ ପରିବାରର ଯେଉଁ ଅଛି ତାଙ୍କର ପ୍ରାପ୍ୟ, ସେମାନେ PDSରୁ ସେଇଟା ପାଇବେ। ଆମ ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ସେ ହଷ୍ଟେଲ ସେ SC ଆଉ ST ହଷ୍ଟେଲ ସେଇଟା ବନ୍ଦ କରିଦିଆଗଲା ଏଇ ମହାମାରୀର ବିପଦ ପାଇଁ ଏବଂ ତାଙ୍କୁ ଘରେ ତାଙ୍କ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଘରେ ଛାଡ଼ିଲେ 23 ତାରିଖ ସୁଦ୍ଧା ସମସ୍ତଙ୍କୁ ଘରେ ପହଞ୍ଚାଇ ଦେଲେ। ତାଙ୍କୁ ଆମେ 3 ମାସର ଆଡ଼ଭାନ୍ସ ଷ୍ଟାଇପେଣ୍ଡ ଏବଂ ସ୍କଲାରସିପ୍ ଆସିଷ୍ଟାନ୍ସ ଦେଇଦେଲୁ। ସେଇଭଳିଆ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ପର୍ସନାଲ ସାରା ରାଜ୍ୟରେ 4 ମାସର ଆଡ଼ଭାନ୍ସ ସାଲେରୀ ମଧ୍ୟ ପାଇଥିଲେ। ଆହାର ସେଣ୍ଟରମାନଙ୍କୁ ଆମେ ହସ୍ପିଟାଲ ଭିତରେ ଜାରି କରି ରଖିଛୁ, ପ୍ରାୟ 30,000 ଲୋକ ସେଠି ଆହାର କେନ୍ଦ୍ରରୁ ବେନିଫିଟ୍ ପାଉଛନ୍ତି। ସେହିଭଳିଆ ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, UP, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, AP ଏବଂ ତେଲେଙ୍ଗାନାର ପ୍ରାୟ 65,000 ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର୍ସ ଆମ ଷ୍ଟେଟ୍ରେ ଷ୍ଟ୍ରାଣ୍ଡେଡ଼ ହୋଇଯାଇଛନ୍ତି, ତାଙ୍କୁ 1,948 କ୍ୟାମ୍ପରେ ଆମେ ତାଙ୍କୁ ଫ୍ରି ଫୁଡ଼ ଦେଉଛୁ, ହ୍ୱିଚ୍ ଇନକ୍ଲୁଡ୍ସ 3 ମିଲ୍ସ ଏବଂ ମେଡ଼ିକାଲ ସପୋର୍ଟ ମଧ୍ୟ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 22 ଲକ୍ଷ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ ଆମେ 1500 ଟଙ୍କା ଆଡ଼ଭାନ୍ସ ଦେଉଛୁ ଡୋର୍ ଷ୍ଟେପ୍ ଡେଲିଭରି। SDRFରୁ 4 ଲକ୍ଷ ସିକ୍ ଆଣ୍ଡ ଇଣ୍ଡିଜେଣ୍ଟ ଡେଷ୍ଟିଚ୍ୟୁଟ୍ସକୁ ଆମେ ଫିଡ଼ିଂ କରୁଛୁ ଏବଂ ଏଥିରେ କୌଣସି ଲିମିଟ୍ ନାହିଁ। ଯଦି BDO ଆଉ ସରପଞ୍ଚ ଫିଲ୍ କରିବେ ଯେ ଆଉ କାହାକୁ ଦରକାର, ତାହେଲେ ଏମାନଙ୍କୁ 60 ଟଙ୍କା ଆଡ଼ଲ୍ଟ ଆଉ 45 ରୁପିଜ୍ ମାଇନରମାନଙ୍କୁ ୟା ବିଷୟରେ ଖର୍ଚ୍ଚ କରିହେବ। ମୋର ବ୍ରିଫିଂ ପରେ କ୍ୟାବିନେଟ୍ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ନେଲେ। ଗୋଟେ
ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟର ରେଜୋଲ୍ୟୁସନ୍ ଥିଲା, ଆମର ଗୋଟେ ଏମ୍ପାୱାର୍ଡ଼ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରାହେଇଛି, ଯେଉଁ ଏମ୍ପାୱାର୍ଡ଼ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରିଛନ୍ତି ତାହାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ। ତାଙ୍କର ତିନିଟି ମିଟିଂରେ ଅନେକ ଡିସିଜନ୍ ନିଆଯାଇଥିଲା, ପର୍ଟିକୁଲାର୍ଲି ପ୍ରୋକ୍ୟୁରମେଣ୍ଟ ଅଫ୍ ଟେଷ୍ଟିଂ କିଟ୍ସ, ମେଡ଼ିକାଲ ଇକ୍ୟୁପମେଣ୍ଟସ୍, କନ୍ଜ୍ୟୁମେବଲ୍ସ ଇନ୍ ପବ୍ଲିକ୍ ହେଲ୍ଥ ଇଣ୍ଟରେଷ୍ଟ। ସେହି ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟର ଯେତିକି ଡିସିଜନ୍ ହୋଇଥିଲା ତାକୁ କ୍ୟାବିନେଟ୍, ମାନ୍ୟବର କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡିସିଜନ୍ କ୍ୟାବିନେଟ୍ ନେଲେ ଯେ ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁଟାକି ଆଣ୍ଟିଜେନ୍ ବେସ୍ଡ ଆମର ଆର୍ଟି PCR ଟେଷ୍ଟ ଅଛି, ଏଇଟା ଟିକେ ଟାଇମ୍ ଲାଗେ କିନ୍ତୁ କନ୍ଫର୍ମେଟରୀ ଟେଷ୍ଟ ଏଇଟା, କିନ୍ତୁ ବର୍ତ୍ତମାନ ICMR ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ 4 April ଆଣ୍ଟିବଡ଼ି ଟେଷ୍ଟ ବେସ୍ ଟେଷ୍ଟ ମଧ୍ୟ ଆପ୍ରୁଭ୍ କରିଛନ୍ତି। ଏବଂ ଆପଣମାନେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ, ଏଇଟା କେରଳରେ ଏବଂ ଦିଲ୍ଲୀରେ ମଧ୍ୟ କିଛି ମାତ୍ରାରେ ସେମାନେ ଆରମ୍ଭ କରିଛନ୍ତି। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ ଆମେ ଲକ୍ଷେ ଆଣ୍ଟିବଡ଼ି ବେସ୍ଡ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ଭାରତ ଏବଂ ଭାରତ ବାହାରୁ ଆମେ କିଣିବୁ, ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ପପୁଲେସନ୍ ଲାର୍ଜ ପପୁଲେସନ୍କୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ। ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ହିସାବରେ ସରକାର ଆପ୍ରୁଭ୍ କଲେ। ଗୋଟେ ବଡ଼ ଡିସିଜନ୍ ଆଜି ରାଟିଫିକେସନ୍ ହେଲା, ଯେଉଁଟାକି କାଲି ଆମର ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର ଏମେଣ୍ଡମେଣ୍ଟ ଅଫ୍ ଦି ଏପିଡେମିକ୍ ଡିଜିଜେସ୍ ଆକ୍ଟ 1897, ସେ ଅର୍ଡ଼ିନାନ୍ସରେ କାଲି ପ୍ରମଲଗେଟ୍ ହୋଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା ଏପିଡେମିକ୍ ଡିଜିଜେସ୍ ଆକ୍ଟ 1897ରେ ପନିଶମେଣ୍ଟ ବହୁତ କମ୍ ଥିଲା, ତାକୁ ଆମେ ପନିଶମେଣ୍ଟ ବଢ଼େଇ ଦେଇଛୁ। ଏବଂ ସେ ପନିଶମେଣ୍ଟର ବର୍ତ୍ତମାନ ଯେଉଁ ତା'ର ହେଲା ସେଇଟା ହେଉଛି up to 2 years ଫର୍ ଏନି ପେନଲ୍ଟି ଏନି ଭାଓଲେସନ୍ ଅଣ୍ଡର ଦିସ୍ ଆକ୍ଟ, ଏଇଟା Section 3ରେ, ଏବଂ ଫାଇନ୍ up to ₹10,000 ଅଫ୍ ବୋଥ। ତେଣୁ ବର୍ତ୍ତମାନ ୟାର କୌଣସି ଭାଓଲେସନ୍ ୱିଲ୍ ଇନ୍ଭାଇଟ୍ ପନିଶମେଣ୍ଟ up to 2 years, ଇମ୍ପ୍ରିଜନମେଣ୍ଟ up to 2 years ଆଣ୍ଡ ପେନଲ୍ଟି up to ₹10,000। ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବୁଲ୍ ହେବ ଏବଂ ବେଲେବୁଲ୍ ମଧ୍ୟ ହେବ। ଅଣ୍ଡର Section 3ରେ ଆମେ ଏଇ ଅଫେନ୍ସର ପ୍ରୋଭିଜନ୍ଟାକୁ କମ୍ପାଉଣ୍ଡେବୁଲ୍ କରିଦେଇଛୁ, ତା ମାନେ ପେନାଲ୍ଟି ପେମେଣ୍ଟ କଲେ ଏଇ ପନିଶମେଣ୍ଟଟା ଆପଣମାନେ ଫାଇନ୍ ହିସାବରେ ଦେଇପାରିବେ। ଏବଂ କିଏ ଏ ପେନାଲ୍ଟି କରିପାରିବ ଏବଂ କିଏ ପେନାଲ୍ଟି କରିପାରିବ ଏବଂ କିଏ ତାକୁ କଲେକ୍ଟ କରିବ ସେଇଟା ମଧ୍ୟ ଏଇ ଅର୍ଡ଼ିନାନ୍ସରେ ପ୍ରୋଭିଜନ୍ ଥିଲା, ତାକୁ ଗୋଟେ ରେଗୁଲେସନ୍ରେ ପରେ ଆମେ ମୁଁ ତା ବିଷୟରେ ଆସିବି। ତାପରେ ଏ ଯେଉଁ ଅର୍ଡ଼ିନାନ୍ସରେ ମଧ୍ୟ ଗୋଟେ ପ୍ରୋଭିଜନ୍ କରାଗଲା, ସ୍ପେଶାଲ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଫର୍ କ୍ରିଟିକାଲ୍ ଡ୍ରଗ୍ସ କନ୍ଜ୍ୟୁମେବୁଲ୍ସ ଆଣ୍ଡ ଇକ୍ୟୁପମେଣ୍ଟ ଟୁ ମ୍ୟାନେଜ୍ COVID-19। ଏଇ ଅର୍ଡ଼ିନାନ୍ସର ଯେଉଁ ପ୍ରୋଭିଜନ୍ ଯେଉଁ ମେନ୍ ଆକ୍ଟରେ କରାଗଲା, ତାପରେ ଆମେ ଆମର ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ତାଙ୍କ ଗୋଟେ ରେଗୁଲେସନ୍ ମଧ୍ୟ ଆଜି କଲେ। ସେ ରେଗୁଲେସନ୍ରେ 2ଟା ପ୍ରୋଭିଜନ୍ ଅଛି, ଯେଉଁଟା ଆପଣମାନେ ପଢ଼ିଥିବେ, ଆମେ ଗୋଟେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଛୁ ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ ସେଇଟା ଗୋଟେ ଅଫେନ୍ସ, ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ ₹200 ଫର୍ first 3 instances ଏବଂ ₹500 ବିୟଣ୍ଡ ଦ୍ୟାଟ୍, ମାନେ ତିନିଟା ଇନ୍ଷ୍ଟାନ୍ସରେ ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ ତାହେଲେ ₹200 ଦିଆଯିବ, ଏବଂ ଥାର୍ଡ଼ ଅଫେନ୍ସ ପରେ ଇଚ୍ ଅଫେନ୍ସ ୱିଲ୍ ଆଟ୍ରାକ୍ଟ ପେନାଲ୍ଟି ଅଫ୍ ₹500। ତ ଏଇଟା ବର୍ତ୍ତମାନ ସାରା ଷ୍ଟେଟ୍ରେ ଲାଗୁ ହେବ। ସେକେଣ୍ଡଲି, ଏ ଯେଉଁ ମେନ୍ ଆକ୍ଟରେ ଚେଞ୍ଜ ହେଲା ଅବାଉଟ୍ ପ୍ରୋକ୍ୟୁରମେଣ୍ଟ, ତା'ର ଯେଉଁ କନ୍ସିକ୍ୱେଣ୍ଟ ରେଗୁଲେଟରୀ ଯେଉଁ ଡିଟେଲ୍ସ ମଧ୍ୟ ଏଇ ରେଗୁଲେସନ୍ରେ କରାଗଲା। ଏସବୁ ସରିଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ରେଜୋଲ୍ୟୁସନ୍ ଥିଲା ଯେ ଆମର OCF ଯେଉଁ ଓଡ଼ିଶା କଣ୍ଟିଞ୍ଜେନ୍ସି ଫଣ୍ଡ ତାକୁ ବଢ଼ାଗଲା, ତାକୁ 2,000 crore କରାଗଲା। ଗୋଟେ ଫର୍ମାଲ୍ ପ୍ରପୋଜାଲ୍ ଥିଲା, 3rd session ଅଫ୍ ଦି 16th assembly ତାକୁ ଆମେ ପ୍ରୋରୋଗ ଯେଉଁ କରିଛୁ ତା'ର କ୍ୟାବିନେଟ୍ ଆପ୍ରୁଭ୍ କଲେ। ତାପରେ ଅନରେବୁଲ୍ ଚିଫ୍ ମିନିଷ୍ଟର ଶେଷରେ ଗୋଟେ ରେଜୋଲ୍ୟୁସନ୍ ଆଣିଲେ ଆବାଉଟ୍ ଦ ଫ୍ୟୁଚର୍ ଷ୍ଟ୍ରାଟେଜି ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୁ ହ୍ୟାଣ୍ଡେଲ୍ ଦି ପ୍ୟାଣ୍ଡେମିକ୍ COVID-19। ତା ବିଷୟରେ ବର୍ତ୍ତମାନ ଆପଣଙ୍କୁ ମୁଖପାତ୍ର କହିଲେ, ତା ବିଷୟରେ ସମ୍ୟକ ଧାରଣା ଦେଲେ। ଏଇ ଭିତରେ ମିଟିଂ ସରିଲା ପରେ ଏପର୍ଯ୍ୟନ୍ତ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ରେ ନୋଟିଫିକେସନ୍ ବାହାର କରିସାରିଲୁଣି, ଏକ୍ସଟେନ୍ସନ୍ ଫ୍ରମ୍ 15th to 30th April, ଏବଂ ତା'ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେୟାର୍ କରାଯିବ। ଏବଂ ଏଇ ଭିତରେ ମୁଁ
କ୍ୟାବିନେଟ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିସାରିଲେଣି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ ଦ୍ୟାଟ୍ ଦି ଲକ୍ଆଉଟ୍ ସୁଡ୍ ବି ଏ ନ୍ୟାସନାଲ୍ ଲକ୍ଆଉଟ୍ ଇନ୍ ଦ ଇଣ୍ଟରେଷ୍ଟ ଅଫ୍ କମନ୍ ପିପୁଲ୍ ଅଫ୍ ଇଣ୍ଡିଆ। ସ୍ପେସିଫିକାଲି ଆମେ ରିକ୍ୱେଷ୍ଟ କରିଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସୁଡ୍ କିପ୍ ଦି ଏୟାର୍ ଆଣ୍ଡ ରେଲ୍ ପ୍ୟାସେଞ୍ଜର ସର୍ଭିସେସ୍ ଅଣ୍ଡର ସସ୍ପେନ୍ସନ୍। ଧନ୍ୟବାଦ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ସବୁଦିନ ପରି ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଆପଣମାନଙ୍କୁ କହିଥିଲି ଗତକାଲି 209 ଦେଶ ସଂକ୍ରମିତ ହୋଇଥିଲେ ଏବଂ 2 ମହାସାଗରରେ ଅବସ୍ଥାପିତ ଜାହାଜ। ଆଜି 9 ଏପ୍ରିଲ, ଆଜି ସେ 209 ଦେଶର ହିଁ ଆମେ ସୀମିତ ଅଛେ ଏବଂ 2 ଜାହାଜ। ଗତକାଲି 14,36,841 ଜଣ ସଂକ୍ରମିତ ହୋଇଥିଲେ, 14,36,841। ଆଜି ସେ ସଂକ୍ରମିତଙ୍କ ସଂଖ୍ୟା 15,23,998 କ୍ଷମା କରିବେ 15,23,898। ଗତକାଲି ମୃତକଙ୍କର ସଂଖ୍ୟା ଥିଲା ସାରା ବିଶ୍ୱରେ 82,421। ଆଜି ପ୍ରାୟ 6,000 ବଢ଼ି ସେ ସଂଖ୍ୟା ହୋଇଛି 88,956। ଭାରତ ସରକାରଙ୍କର ଗଣନା ଅନୁଯାୟୀ ଆଜି ସକାଳ 9 ସୁଦ୍ଧା 5,734 ଜଣ ଆକ୍ରମିତ ହୋଇଛନ୍ତି ଏବଂ 166 ଜଣ ମୃତ୍ୟୁବରଣ କରିଛନ୍ତି। ଗତକାଲି ଏଇ 5,734 ନମ୍ବରଟି ଥିଲା 5,194 ଏବଂ ମୃତକଙ୍କର ସଂଖ୍ୟା ଥିଲା 149, ତାହା ଆଜି ହୋଇଛି 166। ସବୁଠାରୁ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଭାରତ ରହିଛି 24 ସ୍ଥାନରେ ଏବଂ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ ସଂକ୍ରମିତ ସ୍ଥାନରେ ଓଡ଼ିଶା ରହିଛି 16 ସ୍ଥାନ। କୋଭିଡ୍ର ଆଜି ରାଜ୍ୟର ତଥ୍ୟ ଉପରେ ନଜର ରଖିବା। ନମୁନା ପରୀକ୍ଷାର ରିପୋର୍ଟ ଆମକୁ ମିଳିଛି ସକାଳ 9 ସୁଦ୍ଧା 2,841। ପଜିଟିଭ୍ ବ୍ୟକ୍ତିଙ୍କର ସଂଖ୍ୟା ହେଉଛି 44। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତକ ଜଣେ। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41 ଏବଂ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 106 ଜଣ। ଅଳ୍ପ ସମୟ ଆଗରୁ ଆମର ମୁଖ୍ୟ ଶାସନ ସଚିବ ଆପଣଙ୍କୁ COVID-19 ଫେସିଲିଟି ମାନଙ୍କ ବିଷୟରେ କହିଥିଲେ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। COVID-19 ଯେଉଁ ଫେସିଲିଟିଜ୍, କୋଭିଡ୍ ଓନ୍ଲି ହସ୍ପିଟାଲ ଯାହାକୁ କହିବା, କେବଳ କୋଭିଡ୍ ହସ୍ପିଟାଲ, ତା ଉପରେ ଟିକେ ନଜର ରଖିବା। ଆଗରୁ ଥିଲା କଟକରେ ଅଶ୍ୱିନୀ ହସ୍ପିଟାଲ, ଯାହାର ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। ଦ୍ୱିତୀୟ ହେଲା ଯାଜପୁରରେ ଟାଟା ହସ୍ପିଟାଲ, ଯାହାର ଆର୍ଥିକ ସହାୟତା କରିଛନ୍ତି ଟାଟା ଷ୍ଟିଲ୍। କେଉଁଝରରେ ଟାଟା ହସ୍ପିଟାଲ ଯୋଡ଼ା, ଆର୍ଥିକ ସହାୟତା କରିଛନ୍ତି ଟାଟା ଷ୍ଟିଲ୍। ଖୋର୍ଦ୍ଧାରେ କିମ୍ସ ମେଡିକାଲ କଲେଜ ଭୁବନେଶ୍ୱର, ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। ଖୋର୍ଦ୍ଧା ଜିଲ୍ଲାରେ ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଆର୍ଥିକ ସହାୟତା କରିଛନ୍ତି ମହାନଦୀ କୋଲ୍ଫିଲ୍ଡ ଲିମିଟେଡ୍। ପୁରୀର ଇନଫେକ୍ସିୟସ୍ ଡିଜିଜ୍ ହସ୍ପିଟାଲରେ ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ସରକାର। ସୁନ୍ଦରଗଡ଼ରେ ହାଇଟେକ୍ ମେଡିକାଲ କଲେଜ ରାଉରକେଲାରେ ଖୋଲାଯାଇଛି, ଯେଉଁଟା ରାଜ୍ୟ ମିନେରାଲ ଫଣ୍ଡ ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଜିଲ୍ଲା ମିନେରାଲ ଫଣ୍ଡରୁ ଯାହାର ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ 7 ମିଶିଲା ଗଜପତି, ଯାହାକି ସେଣ୍ଟୁରିଆନ ୟୁନିଭର୍ସିଟି ଏବଂ ହାଇଟେକ୍ ମେଡିକାଲ କଲେଜଙ୍କର ତାଙ୍କର ଯୌଥ ବ୍ୟବସ୍ଥାରେ ଏହି ହସ୍ପିଟାଲଟି ବର୍ତ୍ତମାନ ଚାଲୁ ହେଲା, ଯେଉଁଥିରେ ସମୁଦାୟ ଆଜିର ତାରିଖରେ ସମୁଦାୟ 1597 ଶଯ୍ୟା ରହିଛି। ବନ୍ଧୁଗଣ, ଗତକାଲି ଗୋଟିଏ ଟେଲିଭିଜନ ଚ୍ୟାନେଲରେ ମୋ ଉଦ୍ଦେଶ୍ୟରେ କେତୋଟି ପ୍ରଶ୍ନ ପଚାରିଥିଲେ ଜଣେ ସାମ୍ବାଦିକ ବନ୍ଧୁ, 13 ପ୍ରଶ୍ନ ପଚାରିଥିଲେ। ସେହି 13 ପ୍ରଶ୍ନ ମଧ୍ୟରୁ 2 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଉ ସେ ପ୍ରଶ୍ନଗୁଡ଼ିକ ଥିଲା ଟେଷ୍ଟିଂ ବା ସାମ୍ପଲ ପରୀକ୍ଷା ଉପରେ। ଏଥିପାଇଁ ଆସନ୍ତାକାଲି ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କ ପାଇଁ ଏକ ସବିସ୍ତୃତ ରିପୋର୍ଟ
ଆମେ ରଖିବୁ, ତେଣୁ ତା ପାଇଁ ଅପେକ୍ଷା କରନ୍ତୁ। ସାମ୍ବାଦିକ ବନ୍ଧୁଙ୍କର ଅନ୍ୟ ପ୍ରଶ୍ନ ଉପରେ ନଜର ରଖି ଜନହିତ ଦୃଷ୍ଟିରୁ ଆଜି ମୁଁ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସୂଚିତ କରିବାକୁ ଚାହୁଁଛି। ପ୍ରଥମ କଥା କହିବି, COVID-19 ୱାନ୍ ଡେ IPL ମ୍ୟାଚ୍ ନୁହଁ, ଦିନିକିଆ କ୍ରିକେଟ୍ ମ୍ୟାଚ୍ ନୁହଁ। କ୍ରିକେଟ୍ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ, କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି, ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ, ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି COVID-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହୋଇଛି ଏବଂ 14 ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତା'ର ପୁନରାବୃତ୍ତି ଦରକାର, ତା'ର ସମୀକ୍ଷା ଦରକାର, ତା'ର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44 ଜାଗାରେ ଯେତେବେଳେ ସଂଖ୍ୟା 400 ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ୍ ନୁହଁ କୋଭିଡ୍ର ଖେଳ, ଇଏ ଆବେଗ ନୁହଁ ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚାଇବୁ, ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ, ସରକାର ଆପଣଙ୍କୁ ସଠିକ୍ ଖବର ସଠିକ୍ ସମୟରେ, ସଠିକ୍ ଖବର ସଠିକ୍ ସମୟରେ ନିଶ୍ଚିତ ଭାବରେ ଆଣି ପହଞ୍ଚାଇବେ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ ସବୁବେଳେ ସବୁ ଖବର ଘଟଣାଟି ଘଟିବା କ୍ଷଣି ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ, ତାହା ସମ୍ଭବ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। ବୃହତ୍ତର ଜନହିତକୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣମାନଙ୍କୁ ଏ ବିଷୟରେ ଉଦାହରଣଟିଏ ମୁଁ ଦେବାକୁ ଚାହୁଁଛି। ଯେଉଁଠି ଜନହିତରେ ଜଣେ ବ୍ୟକ୍ତିଙ୍କର ବିବରଣୀ ଦେବା ଦରକାର ଆମେ ଦେବୁ, ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟ ଏବଂ ଅସାଧାରଣ ସମୟ ବିଷୟରେ ଟିକେ କଥା ହେବା। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ, ଗୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହେଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ, ଏଇଟା ସାଧାରଣ ସମୟ ନୁହେଁ, ଏଇଟା ଅସାଧାରଣ ସମୟ। କୋଭିଡ୍ ହସ୍ପିଟାଲ ଆଉ ଟେଷ୍ଟିଂ ଲାବୋରେଟରୀ ଆଗରେ OB ଭ୍ୟାନ୍ ଠିଆ କରାଇବାର ସମୟ ଏ ନୁହେଁ। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ବ୍ୟବହାର୍ଯ୍ୟ ତଥ୍ୟ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜନ୍ତୁ ନାହିଁ। ବନ୍ଧୁଗଣ, ଏ ଯୁଦ୍ଧ 18 ଦିନ 14 ଦିନ ବା 1 ମାସର ଯୁଦ୍ଧ ନୁହେଁ, ଏ ଯୁଦ୍ଧ କେବଳ ସରକାରଙ୍କର ଯୁଦ୍ଧ ନୁହେଁ, ସମାଜର ପ୍ରତିଟି ମଣିଷ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟକ୍ତିଗତ ଏବଂ ସାମୂହିକ ଯୁଦ୍ଧ। ଏଥିପାଇଁ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବାକୁ ପଡ଼ିବ, ସମସ୍ତଙ୍କୁ ଶକ୍ତି ସଞ୍ଚୟ କରିବାକୁ ପଡ଼ିବ। ତେଣୁ ଘରେ ରହନ୍ତୁ, ଶକ୍ତି ସଞ୍ଚୟ କରନ୍ତୁ, ଆଉ ବିଶେଷ କରି ଲୋକସେବାରେ ନିବୃତ୍ତ ସ୍ୱାସ୍ଥ୍ୟ, ପୋଲିସ, ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଶକ୍ତି ସଞ୍ଚୟ କରିବାକୁ ଦିଅନ୍ତୁ।